हेलो ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ମକାରେ ଖତ ସାର ଦେବା ପାଇଁ ଯାଉଛୁ କାକାଙ୍କ ଘର ମକା ବାଡ଼ିକୁ। ଏତେ ଜୋର ସେ ଖରା ହଉଥିଲା ଯେ ଦିଦି ଆଉ ମୁଁ ବାଟରେ ପାଣି ବି ପିଇଦେଲୁ। ଏବେଠୁ ତ ଆମର ଏମିତି ହାଲତ ହେଇଗଲାଣି। ମକା ବାଡ଼ିରେ ପହଞ୍ଚି ସାର ଦେବା ବେଳେ ଆମର ହାଲତ କ'ଣ ହବ ସେଇଟା କେବଳ ସେଇ ସୂର୍ଯ୍ୟଦେବଙ୍କୁ ହିଁ ଜଣା। ଆଉ ବାଟରେ ଆମେ ଦେଖିଲୁ ଗୋଟେ ପିଜୁଳି ଗଛ। ସେ ପିଜୁଳି ଗଛରେ କେବଳ ଦିଟା ପିଜୁଳି ହିଁ ପାଚିଥିଲା। ଦିଦି ଆଉ ମୁଁ ଦିଟା ପିଜୁଳିକି 2 ଜଣ ଭାଗ କରିକି ଖାଇଲୁ। ତାପରେ ଆମେ ପହଞ୍ଚି ଗଲେ ଆମ ଯୁଦ୍ଧ କ୍ଷେତ୍ରକୁ। ଖରାରେ ମକାରେ ସାର ଦେବା ଯେତିକି କଷ୍ଟ ସେଇଠୁ ଆହୁରି ଗୋଟେ ଅଡୁଆ କାମ ହେଲା ଘାସକୁ ଆଉ ମକାକୁ ଛିନିକି ସାର ଦେବା ବହୁତ କଷ୍ଟ। କାହିଁକି ନା ମକା ଗଛ ବି ଘାସ ଭଳିଆ ଦେଖାଯାଉଥିଲା ଆଉ ଘାସ ବି ମକା ଗଛ ଭଳିଆ ଦେଖାଯାଉଥିଲା। ଚିହ୍ନି ନ ପାରି ଘାସକୁ ବି ସାର ଦେଇ ଆମେ ଗୋଟେ ବିଲ ସାରିଦେଲୁ। ଏତେ ଖରା ଯେମିତି ହଉଥିଲା ଆମକୁ ଭୋକ ବି ଲାଗୁଥିଲା। ଖାଇବାକୁ ଆମେ ପଳେଇ ଆସିଲୁ। ବିଲରେ ଖାଇବାର ମଜା ଗୋଟେ ଅଲଗା ପ୍ରକାର ଥାଏ। ଖାଇସାରିକି ମୋର ସାନ ଭାଇ ଦିଦି ଆଉ ମୁଁ ପୁଣି ଆମ ଡ୍ୟୁଟି କରିବାକୁ ଚାଲିଲୁ। ତାପରେ ସବୁଆଡ଼େ ଆମ ବିଲ କାମ ସବୁ ସରିଗଲା। ସାର ଦିଆ ସବୁ ସରିଗଲା। ଆମେ ଘରକୁ ଫେରିଲୁ। ଆଜିର ଥିଲା ଏହି ମୋର ଛୋଟ ମିନି ବ୍ଲଗ। ଆପଣମାନଙ୍କୁ ଯଦି ଭଲ ଲାଗିବ ଗୋଟେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିଦିଅନ୍ତୁ।